ଚାଲ ଆଜି ଜାଣିବା ପରିବାର 60ଟି ନାମ ଇଂଲିଶରେ ଆଉ ହିନ୍ଦୀରେ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମଙ୍ଗ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ନିଶ୍ଚିତ କରିବ। ଫୁଲକୋବି ଇଂଲିଶରେ କଲିଫ୍ଲାୱାର, ହିନ୍ଦୀରେ ଗୋବି। ପତ୍ରକୋବି ଇଂଲିଶରେ କ୍ୟାବେଜ, ହିନ୍ଦୀରେ ପତାକୋବି। ବାଇଗଣ ଇଂଲିଶରେ ବ୍ରିଞ୍ଜାଲ, ହିନ୍ଦୀରେ ବାଇଗନ। କ୍ୟାପ୍ସିକମ ଇଂଲିଶରେ କ୍ୟାପ୍ସିକମ, ହିନ୍ଦୀରେ ସିମଲା ମିର୍ଚି। ଭେଣ୍ଡି ଇଂଲିଶରେ ଅକାରା ଆଣ୍ଡ ଲେଡ଼ି ଫିଙ୍ଗର, ହିନ୍ଦୀରେ ଭିଣ୍ଡି। ଆଳୁ ଇଂଲିଶରେ ପଟାଟୋ, ହିନ୍ଦୀରେ ଆଲୁ। ଟମାଟୋ ଇଂଲିଶରେ ଟମାଟୋ, ହିନ୍ଦୀରେ ଟମାଟର। ଗାଜର ଇଂଲିଶରେ କ୍ୟାରଟ, ହିନ୍ଦୀରେ ଗାଜର। କଲରା ଇଂଲିଶରେ ବିଟର ଗୁଡ଼, ହିନ୍ଦୀରେ କରେଲା। ପୋଟଳ ଇଂଲିଶରେ ଟ୍ରିଚୋସାନିଜ, ହିନ୍ଦୀରେ ପରବଲ। ବିନ୍ସ ଇଂଲିଶରେ ଫ୍ରେଞ୍ଚ ବିନ୍ସ, ହିନ୍ଦୀରେ ବିନ୍ସ। କାକୁଡ଼ି ଇଂଲିଶରେ କୁକୁମ୍ବର, ହିନ୍ଦୀରେ ଖିରା। କଖାରୁ ଇଂଲିଶରେ ପମ୍ପକିନ୍, ହିନ୍ଦୀରେ କଦୁ। ବିଟ୍ ଇଂଲିଶରେ ବିଟ୍, ହିନ୍ଦୀରେ ଚୁକନ୍ଦର। ପୁଦିନା ପତ୍ର ଇଂଲିଶରେ ମିଣ୍ଟ, ହିନ୍ଦୀରେ ପୁଦିନା ପତା। ଗ୍ରୀନ୍ ମଟର ଇଂଲିଶରେ ପିଚ୍, ହିନ୍ଦୀରେ ମଟର। ଅଦା ଇଂଲିଶରେ ଗିଞ୍ଜର, ହିନ୍ଦୀରେ ଅଦରକ। ସାରୁ ଇଂଲିଶରେ ଅରୁମ, ହିନ୍ଦୀରେ ଅରବି। ଭୃଷଙ୍ଗ ପତ୍ର ଇଂଲିଶରେ କରୁଲିପ୍ସା, ହିନ୍ଦୀରେ କଡ଼ିପତା। ମୂଳା ଇଂଲିଶରେ ରେଡ଼ିସ, ହିନ୍ଦୀରେ ମୂଲି। କଞ୍ଚାଲଙ୍କା ଇଂଲିଶରେ ଚିଲି, ହିନ୍ଦୀରେ ମିର୍ଚି। ରସୁଣ ଇଂଲିଶରେ ଗାର୍ଲିକ, ହିନ୍ଦୀରେ ଲହସୁନ। ଫଳକୋବି ଇଂଲିଶରେ ତୁର୍ନିପ, ହିନ୍ଦୀରେ ସଲଜମ। ପିଆଜ ନାଡ଼ ଇଂଲିଶରେ ଓନିଅନ ଲିପ୍ସା, ହିନ୍ଦୀରେ ପିଆଜ ଭାଜି। ନୀଳକୋବି ଇଂଲିଶରେ ବ୍ରୋକଲି, ହିନ୍ଦୀରେ ହରା ଗୋବି। ଧନିଆ ପତ୍ର ଇଂଲିଶରେ କୋରିଆନ୍ଦର ଲିପ୍ସା, ହିନ୍ଦୀରେ ଧନିଆ ପତା। ତୋଡ଼ା ଇଂଲିଶରେ ଲୁଫାଗୁଟ, ହିନ୍ଦୀରେ ଚିକନି ତରୋଇ। ପାଳଙ୍ଗ ଶାଗ ଇଂଲିଶରେ ସ୍ପିଞ୍ଚ, ହିନ୍ଦୀରେ ପାଲକ ଭାଜି। ମକା ଇଂଲିଶରେ କର୍ନ, ହିନ୍ଦୀରେ ଭୁଟା। କୁନ୍ଦୁରୁ ଇଂଲିଶରେ ଲେଭାଗୁଡ଼, ହିନ୍ଦୀରେ କୁନ୍ଦର। ଜହ୍ନି ଇଂଲିଶରେ ରିଡ଼ିଜ ଗୁଡ଼, ହିନ୍ଦୀରେ ଧରିବାଲ ତରୋଇ। ଲାଉ ଇଂଲିଶରେ ବୋଟଲ ଗ୍ରାଉଡ଼, ହିନ୍ଦୀରେ ଲୋକି। କୋଟଳ ଇଂଲିଶରେ ସ୍ନେକ୍ ଗୁଡ଼, ହିନ୍ଦୀରେ ଚିଚଡ଼ା। ଛତୁ ଇଂଲିଶରେ ମସରୁମ, ହିନ୍ଦୀରେ କୁକରମୁତା। ଶାଗ ଇଂଲିଶରେ ରୋମିନ ଲିଷ୍ଟ, ହିନ୍ଦୀରେ ରୋମିନ ସଲଦା। ନାଲି ଖଡ଼ା ଇଂଲିଶରେ ରେଡ଼ ଲେଫା, ହିନ୍ଦୀରେ ଲାଲ ଭାଜି। ତେନ୍ତୁଳି ଇଂଲିଶରେ ତାମାରେନ, ହିନ୍ଦୀରେ ଇମଲି। ଝୁଲଣ ଇଂଲିଶରେ କାଉପା ବିନ୍ସ, ହିନ୍ଦୀରେ ବରବଟି। ସଜନା ଛୁଇଁ ଇଂଲିଶରେ ଡ୍ରମଷ୍ଟିକ୍, ହିନ୍ଦୀରେ ମୁନଗା। ନାଲି ଝୁଲଣ ଇଂଲିଶରେ ରେଡ଼ କାଉପି ବିନ୍ସ, ହିନ୍ଦୀରେ ରେଡ଼ ବରବଟି। ପଦ୍ମନାଡ଼ ଇଂଲିଶରେ ଲଷ୍ଟ୍ରିମ୍, ହିନ୍ଦୀରେ କମଲ କକଡ଼ି। କନ୍ଦମୂଳ ଇଂଲିଶ ସୁଇଟ୍ ପୋଟାଟୋ, ହିନ୍ଦୀରେ ସାକରକନ୍ଦା। ସାରୁପତ୍ର ଇଂଲିଶରେ ଟ୍ରାଉଲ ଲିପ୍ସା, ହିନ୍ଦୀରେ କୁଚେଇ ପତା। ପଣସ ଇଂଲିଶରେ ଜ୍ୟାକ୍ ଫ୍ରୁଟ୍,
ହିନ୍ଦୀରେ କଟହଲ। ଲେମ୍ବୁ ଇଂଲିଶରେ ଲିମନ, ହିନ୍ଦୀରେ ନିମ୍ବୁ। ଡିମ୍ବିରି ଇଂଲିଶରେ ଫିଗ୍, ହିନ୍ଦୀରେ ଅଞ୍ଜରି। ଅମୃତଭଣ୍ଡା ଇଂଲିଶରେ ପପୟା, ହିନ୍ଦୀରେ ପପିତା। ମେଥି ଶାଗ ଇଂଲିଶରେ ଫେନୋଗ୍ରିକ୍ ଲିପ୍ସା, ହିନ୍ଦୀରେ ମେଥି ପତା। ଓଲୁଅ ଇଂଲିଶରେ ଏଲିଫିଣ୍ଟିୟମ୍, ହିନ୍ଦୀରେ ଜିମିକନ୍ଦା। କଳମା ଶାଗ ଇଂଲିଶରେ ୱାଟର୍ ସ୍ପିଞ୍ଚ, ହିନ୍ଦୀରେ କର୍ମତା ଭାଜି। ଖଡ଼ା ଶାଗ ଇଂଲିଶରେ ଅମରନ୍ତୋସ୍, ହିନ୍ଦୀରେ ଚୋଲେଇ ଭାଜି। ପାଣି କଖାରୁ ଇଂଲିଶରେ ଫାଉଣ୍ଡଗ୍ରୁନ୍, ହିନ୍ଦୀରେ ଟିଣ୍ଡା। ଗୁଆଁର ଇଂଲିଶରେ କ୍ଲାଉଷ୍ଟର ବିନ୍ସ, ହିନ୍ଦୀରେ ଗମ୍ବାର ଫଲ। ପୋଇ ଶାଗ ଇଂଲିଶରେ ମାଲବାର ପିନ୍ସ, ହିନ୍ଦୀରେ ମାଲବାର ପାଲକ। ଫଳକୋବି ଇଂଲିଶରେ କୋହଲର ବି, ହିନ୍ଦୀରେ ଗାଠ କପି ଆଳୁ। କଟିକି ସିଂହ ଇଂଲିଶରେ ଉଇଙ୍ଗ ବିନ୍, ହିନ୍ଦୀରେ ବିଙ୍ଗ ବିନ୍। ଖୁମ୍ବ ଆଳୁ ଇଂଲିଶରେ ପୁନାୟମ, ହିନ୍ଦୀରେ ସୁରନ। ପିଠଳ ଇଂଲିଶରେ ଫ୍ରେସମ୍, ହିନ୍ଦୀରେ ଆଲୁ। କାଙ୍କଣ ଇଂଲିଶରେ କଣ୍ଟ୍ରୋଲା, ହିନ୍ଦୀରେ କଣ୍ଟ୍ରୋଲ କି କକଡ଼ି। କଞ୍ଚା କଦଳୀ ଇଂଲିଶରେ ବାନାନା, ହିନ୍ଦୀରେ କେଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ନିଶ୍ଚିତ କରିବ।